ତକିଆ ତଳେ ରଖନ୍ତୁ ନାହିଁ ଏହି ପାଞ୍ଚଟି ଜିନିଷ, ନଚେତ୍ ହୋଇପାରେ ବହୁତ ଅସୁବିଧା। ବନ୍ଧୁଗଣ, ଆମ ସମସ୍ତଙ୍କୁ ଦିନସାରା କାମ କରିସାରିବା ପରେ ଟିକିଏ ଭଲ ସମୟର ନିଶ୍ଚୟ ଆବଶ୍ୟକ ହୋଇଥାଏ। ଭଲ ନିଦ୍ରା ଏବଂ ଆରାମ ପାଇବା ପାଇଁ କୋମଳ ଶଯ୍ୟାର ଆବଶ୍ୟକ ହୋଇଥାଏ। କିନ୍ତୁ ଏମିତି ବହୁତ ଜିନିଷ ଅଛି ଯାହାକୁ ବାସ୍ତୁଶାସ୍ତ୍ର ଅନୁସାରେ ଶୋଇଲା ବେଳେ ନିଜ ପାଖରେ ରଖିବା ଉଚିତ ନୁହେଁ। ଏମିତିରେ ତରବରରେ ଆମେ ଶୋଇବା ସମୟରେ ବିଭିନ୍ନ ଜିନିଷ ତକିଆ ତଳେ ରଖି ଶୋଇପଡ଼ିଥାଉ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ତକିଆ ପାଖରେ ବା ତକିଆ ତଳେ କିଛି ଜିନିଷ ରଖିବା ଦ୍ୱାରା ଆମ ଜୀବନରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏମିତି ପାଞ୍ଚଟି ଜିନିଷ ବିଷୟରେ କହିବାକୁ ଯାଉଛୁ ଯାହା ଆମେ ଶୋଇବା ସମୟରେ ତକିଆ ତଳେ ରଖିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର ୱାନ୍, ପର୍ସ। ଶୋଇବା ସମୟରେ ତକିଆ ତଳେ ପର୍ସ ରଖନ୍ତୁ ନାହିଁ, କାରଣ ମାତା ଲକ୍ଷ୍ମୀଙ୍କର ବାସ ତକିଆ ତଳେ ନୁହେଁ, ଆଲମାରିରେ ହୋଇଥାଏ। ତେଣୁ ପର୍ସକୁ ସବୁବେଳେ ଆଲମାରିରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଏହାଦ୍ୱାରା ଖର୍ଚ୍ଚ କମିବା ସହ ଦାମ୍ପତ୍ୟ ଜୀବନରେ ଝଗଡ଼ା ହୋଇନଥାଏ। ନମ୍ବର ଟୁ, ଔଷଧ। ବହୁତ ଲୋକ ରାତିରେ ଔଷଧ ଖାଇସାରିବା ପରେ ତାହାକୁ ତକିଆ ତଳେ ହିଁ ରଖିଦେଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏହା ସ୍ୱାସ୍ଥ୍ୟ ପ୍ରତି ଖରାପ ହୋଇଥାଏ, ତେଣୁ ଔଷଧ ଖାଇସାରିବା ପରେ ଏହାକୁ ସଠିକ୍ ସ୍ଥାନରେ ରଖିବା ଉଚିତ। ନମ୍ବର ଥ୍ରୀ, ଚାବିକାଠି। ସାଧାରଣତଃ ଆମେ ଘରର ଚାବିକାଠି ଶୋଇବା ବେଳେ ବିଛଣା ତଳେ ରଖି ଶୋଇଯାଇଥାଉ, କିନ୍ତୁ ଏପରି କରିବା ଅନୁଚିତ, କାରଣ ବାସ୍ତୁଶାସ୍ତ୍ର ଅନୁସାରେ ଏହାଦ୍ୱାରା ଟଙ୍କାର ଅଭାବ ଦେଖାଦେଇଥାଏ। ନମ୍ବର ଫୋର୍, ଜୋତା ବା ଚପଲ। ଶୋଇବା ବିଛଣା ପାଖରେ ଜୋତା ବା ଚପଲ ରଖନ୍ତୁ ନାହିଁ, ଏହାଦ୍ୱାରା ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଗୃହରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ତେଣୁ ଜୋତାକୁ ସବୁବେଳେ ଶୋଇବା ଗୃହର ବାହାରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର ଫାଇଭ୍, ବହି। ଆଳସ୍ୟର ବଶବର୍ତ୍ତୀ ହୋଇ ଆମେ ବହି ପଢ଼ିସାରିବା ପରେ ତାହାକୁ ସଠିକ୍ ସ୍ଥାନରେ ନ ରଖି ଆମେ ତକିଆ ତଳେ ରଖି ଶୋଇଯାଇଥାଉ, କିନ୍ତୁ ଏହାଦ୍ୱାରା ଆମର ଆୟୁଷ ଏବଂ ସ୍ମରଣ ଶକ୍ତି ହ୍ରାସ ପାଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଶୋଇବା ବେଳେ ତକିଆ ତଳେ ଭୁଲରେ ବି ଏହି ପାଞ୍ଚଟି ଜିନିଷ ରଖନ୍ତୁ ନାହିଁ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।